ଜୟ ଜଗନ୍ନାଥ। ଆଜି ଆମେ ଇଭିନିଂରେ କୋରାପୁଟ ଯିବା ପାଇଁ ଟ୍ରେନରେ ବସି ଯାଇଥିଲୁ। ଆଉ ରାତି ସାରା ଟ୍ରେନ୍ ଚାଲିଥିଲା ଆଉ ସକାଳୁ ସକାଳୁ ଆମେ ଯାଇକି କୋରାପୁଟରେ ପହଞ୍ଚି ଯାଇଥିଲୁ। ହୋଟେଲରେ ଚେକ୍ ଇନ୍ କରି ଆମେ ଫ୍ରେଶ୍ ହୋଇ ବାଇକ୍ ଧରି ବାହାରି ଆସିଥିଲୁ ଦେଓମାଳି ବୁଲିବା ପାଇଁ। ଆଉ ଦେଖୁନାହାନ୍ତି, ରାସ୍ତାରେ ଯିବାବେଳେ କେତେ ସୁନ୍ଦର ସୁନ୍ଦର ସବୁ ସୋରିଷ ଗଛ ଲଗାଯାଇଛି ଆଉ କେତେ ମନଲୋଭା ସେ ସୋରିଷ ବଗିଚା ଗୁଡ଼ାକ। ବହୁତ ସୁନ୍ଦର ଲେଖାଉଥିଲା, ଯେମିତି ଲାଗୁଥିଲା ଯେମିତି ଧରଣୀ ଉପରେ କିଏ ଗୋଟେ ହଳଦିଆ ଚାଦର ଘୋଡ଼େଇ ଦେଇଛି। ବହୁତ ମନଲୋଭା। ତାପରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ ଆଉ ଦୁଇ ସାଇଡ଼ରେ ଜଙ୍ଗଲ, ତା ଭିତରେ ରାସ୍ତା ଚାଲିଛି। ଆଉ ଏଇ ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଦେଓମାଳିର ଟପ୍ରେ। ଆଉ ଦେଓମାଳିର ଟପ୍ର ଏତେ ମନଲୋଭା ଦୃଶ୍ୟ, ଆପଣ ଦେଖିଲେ ସେଠି ରହିଯିବାକୁ ମନେ ହେବ। ଆଉ ଯେଉଁ ଭାଇ ଭଉଣୀମାନେ ଆଗରୁ ବି ଯାଇଛନ୍ତି ଦେଓମାଳି, ସେ ତ ନିଶ୍ଚୟ ତ ମୋତେ କମେଣ୍ଟରେ ଜଣେଇବେ ଯେ ତାଙ୍କୁ କେମିତି ଦେଓମାଳି ଲାଗିଲା। ଆଉ ଆମେ ସେଠି ବହୁତ ସାରା ଫଟୋ ବି ଉଠେଇଥିଲୁ। ଆଉ ତାପରେ ଆମେ ପୁଣି ରିଟର୍ଣ୍ଣ କରି ଆସିଥିଲୁ। ରିଟର୍ଣ୍ଣ ଆସିଲା ବେଳେ ଆମେ ପୁଣି ଗୁପ୍ତେଶ୍ୱର ସେଠିକି ଯାଇଥିଲୁ। ଗୁପ୍ତେଶ୍ୱର ରାସ୍ତାରେ ଗଲାବେଳେ ସେମିତି ବି ଦୁଇ ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ଜଙ୍ଗଲ ପଡ଼ିଥିଲା। ଆଉ ଆପଣ ତ ଜାଣିଥିବେ, ଗୁପ୍ତେଶ୍ୱର ମନ୍ଦିର ଗଲେ ସେଠି ପ୍ରଭୁ ପାହାଡ଼ ଭିତରେ ଯେଉଁ ଗୁମ୍ଫା, ସେଇଠି ରହିଥାନ୍ତି, ପୂଜା ପାଆନ୍ତି। ଆଉ ଆମେ ସେଠିକି ଭିତରକୁ ଗଲୁ। ଆଉ ଗୁପ୍ତେଶ୍ୱର ଚଢ଼ିବାକୁ ହେଲେ ତ ବହୁତ ସାରା ଆପଣଙ୍କୁ ଷ୍ଟେୟାର ଚଢ଼ିବାକୁ ପଡ଼ିବ। ଆଉ ବହୁତ ସାରା ଷ୍ଟେୟାର ଚଢ଼ିଲୁ ଆଉ ଲାଷ୍ଟରେ ଆମେ ପ୍ରଭୁଙ୍କୁ ପାଖରେ ପହଞ୍ଚି ଦର୍ଶନ କଲୁ। ଭିତରେ ତ ମୋବାଇଲ ଆଲାଉ ନଥିଲା ଆଉ ଆମେ ସେଥିପାଇଁ ଭିତରେ କିଛି ଫଟୋ ଉଠାଇ ପାରିନଥିଲୁ। ଆଉ ଏମିତି ହେଇକି ଆମେ ଗୁପ୍ତେଶ୍ୱରରୁ ଫେରିଥିଲୁ। ଗୁପ୍ତେଶ୍ୱରରୁ ଫେରିଲା ପରେ ଶବର ଶ୍ରୀକ୍ଷେତ୍ର ବୋଲି ଗୋଟେ ଅଛି କୋରାପୁଟରେ ବି ଆପଣଙ୍କର ଜଗନ୍ନାଥ ଟେମ୍ପଲ୍, ସେଠିକି ବି ଆମେ ଯାଇଥିଲୁ। ଏମିତି ହେଇକି ଆଉ ଗୋଟେ